କାଉ ଉଡୁ, ଶୁଆ ଉଡୁ, ଚିଲ ଉଡୁ, ବାଘ ଉଡୁ। ଇଏ ମାଡ଼ ଖାଇବ, ଇଏ ମାଡ଼ ଖାଇବ। ତୁ ମାଡ଼ ଖାଇବୁ। ଟା ଟା ଟା। ତ ଦେଖା, ତ ଦେଖା, ତ ଦେଖା। ଏ ଖାଇଲା, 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 ଖାଇଲା। ଆରେ, ବଗୁଲା କୁଆଡେ ଗଲା ଯେ? ସକାଳୁ ପହରୁ କିଛି ଖାଇନି। ଯାଏ ଦେଖେଇ କଣ କରୁଛି। ଉଡୁ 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 ଉଡୁ, ଏ ବିଲେଇ ଉଡୁ ଉଡୁ, ଏ ବାଘ ଉଡୁ, ଏ କୁକୁର ଉଡୁ, ଏ ଛେଳି ଉଡୁ, ଏ ହରିଣ ଉଡୁ। ଏ ବଗୁଲିଆ ରେ, ଆରେ ଖାଇବୁ। ହଁ ଲୋ ମମି, ଯାଉଛି ଯାଉଛି। ଏ ତମେ ଖେଳୁଥାରେ, ମୁଁ ଆଉ ଖେଳିବିନି, ମୁଁ ଯାଉଛି ଘରକୁ। ଓହୋ ଚମ୍ପେଇ, ମୋ ପୁଅଟାକୁ ଭାରି ଦୁର୍ବଳିଆ କରିଦବ। ଟିକେ ଟିକେ ଖାଇବା ପିଇବା ଦେଇକି ତାକୁ ଟିକେ ଷ୍ଟ୍ରଙ୍ଗ କର। ଚମ୍ପେଇ, ପୁଅକୁ ଟିକେ ଖାଇବାକୁ ଦଉଥା, ମୁଁ ମନ୍ଦିରରୁ ଆଉଛି। ତମେ କେତେ ସୁନ୍ଦର, ତମକୁ ଦେଖିଲେ ଲାଗୁଛି ତମକୁ ଦେଖି ଦେଖିକି ମୁଁ 2 କଂସା ବେଲା ପଖାଳ ଖାଇଯିବି। ତମେ ବହୁତ ସୁନ୍ଦର, ଭାରି ବିୟୁଟିଫୁଲ। ଲଜ୍ଜା, ଲଜ୍ଜା। କଣ୍ଢେଇ ରାଣୀ, ମତେ ଭଣ୍ଡେଇ ଦେଲ। କଣ୍ଢେଇ, ଏ କଣ୍ଢେଇ, ଦୋରେ ବାଇଆ ଦୋ, ତୋ ମା ଯାଇଛି ଧାନ କାଟି, ତୁ ମୋ କୋଳରେ ଶୋ। ଆରେ ବଗୁଲିଆ, କଣ୍ଢେଇ ସାଙ୍ଗରେ ଖେଳୁଛୁ କିରେ? ଆଉ ଦିଟା ଆଳୁ ଦବୁ, ଆମର ଆଳୁ ଆଣିଲେ ତମକୁ ଦେଇଦେବୁ। ଆଳୁ? ହଉ, ଦଉଛି ଆଳୁ। ଟି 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 ଟି। ନିଅ ଏଇ ଆଳୁ, ତମର ଆଇଲା ଆମକୁ ଦେଇଦବ। ଯା। ଆରେ, କିଏ ଆଇଥିଲା କିରେ? କଣ ଦେଲୁ? ଇଏ ମମି, ଆ ପଡିଶାର ଗୁଣ୍ଡୁଚି ଆଇଥିଲା। ଆ ମତେ ମାଗିଲା ଆଳୁ ଦିଟା ଦେ, ଆ ଦେଇଦେଲି ଆଉ। ହଇରେ ପୋଚା ମୁହାଁ, କହିଲୁନି ଆଳୁ ଆମର ନାହିଁ ବୋଲି? ଆଳୁ ପୋଚା ହେଇଯାଇଛି, ଆଳୁ ସରି ଯାଇଥିଲା। ପୋଚା ମୁହାଁ, ଆଳୁ ଦେଇ ଦେଇଛି। ଆଳୁ କେତେ କିଲୋ ହେଲାଣି ଆସିକି? ଏଥର ଯିଏ ଯାହା ମାଗିବାକୁ ଆସିବ, ଆଉ ଜମା ଦବୁନି, କହିବୁ ସରିଯାଇଛି ବୋଲି। ହଁ ଲୋ ମମି, ଏଥର ଯିଏ ଯାହା ମାଗିବାକୁ ଆସିବ, ମୁଁ ସେଇଆ କହିବି, ମୁଁ ଦେବିନି। ହଁ। ବଗୁଲିଆ ଭାଇ, ମୋ ବାପା କହିଛନ୍ତି ତମ ଷ୍ଟୋଭ ଟା ଦିଅ। ଷ୍ଟୋଭ ନବୁ? ତୋ ବାପା କହିଛନ୍ତି? ହଉ, ଆମର ଅଛି, ଅଛି, ଦଉଛି ଦଉଛି। ଟିଡ଼ିଡ଼ିଡ଼ି, ଷ୍ଟୋଭ ଷ୍ଟୋଭ ଷ୍ଟୋଭ, ନେ ଷ୍ଟୋଭ। ହଁ, ଦେଇଦବ। ହଁ, ସଇଲା ପରେ, କାମ ସଇଲା ପରେ ଆଣିକି ଦେଇଦବ। ହଁ। ଆରେ, କିଏ ଆସିଥିଲା କିରେ? କଣ ମାଗୁଥିଲା? ଆଲୋ ମମି, ସେ ପଡିଶାର ସୁକୁଟା ପୁଅ ସୁଣ୍ଠା ହେଇଥିଲା, ଷ୍ଟୋଭ ମାଗୁଥିଲା, ଦେଇଦେଲି ଆଉ। ହଁ, ଷ୍ଟୋଭ ଦେଇଦେଲୁ? କେତେ କଥା କହିଲି, ତୋ ମୁଣ୍ଡରେ କିଛି ପଶିଲାନି, ତୋର ଜ୍ଞାନ ନାହିଁ। କାହିଁ ବାଡି କୁଆଗଲା? ଆଉ ଦବୁ ଷ୍ଟୋଭ? ଆଉ ଦବୁ ଦିନେ ହେଲେ କେବେ ଷ୍ଟୋଭ ଦବୁ? ଆଉ ଦବୁ? ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ଦେବିନି ଲୋ। ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ଏ ବୋଲୋ, ଏ ମାମି ଲୋ, ଏ ମାମି ଲୋ, ଆଉ ଦେବିନି ଲୋ। ଆଉ ଦିନେ ହେଲେ ଦବୁନି? ଆରେ ବୋକା, ତୋର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଯଦି ଷ୍ଟୋଭ ମାଗିଲା, ତୁ କହିଥାନ୍ତୁ ଆମ ଷ୍ଟୋଭ କଳଙ୍କି ହେଇଯାଇଛି, ବୋନର ଖରାପ ହେଇଯାଇଛି, ଟାଙ୍କି ଫାଟି ଯାଇଛି, ତଳ ପଟୁ ତେଲ ଥପ ଥପ ହୋଇ ବୋହି ଯାଉଛି। ଏଇଆ କହିପାଇଲୁନି? ଏଥର ଯିଏ ଯାହା ମାଗିବ, ଏମିତି କହିବୁ। ହଁ ଲୋ ମାମି, ମୁଁ ଏମିତି କହିବି ଆଉ, ବୁଝିଗଲି ସବୁ। ହଉ, ଯାଉଛି, ମୋର ସିଆଡେ କେତେ କାମ। ଆରେ ବଗୁଲିଆ, ତୋ ବାପା ଅଛନ୍ତି କିରେ? ଡାକିଲୁ ଟିକେ, କାମ ଅଛି। ଆରେ ଏ ଆଳୁ ଦେଲି, ଷ୍ଟୋଭ ଦେଲି, ମାଡ଼ ଖାଇଲି। ଏଥର ମମି କହିଥିବା କଥାରେ ଯିବି, ନହେଲେ ପୁଣି ମାଡ଼ ଖାଇବି। ଆ ମୋ ବାପା ଆଉ କଣ ଅଛନ୍ତି? ମୋ ବାପାଙ୍କର ନା, ମୋ ବାପାଙ୍କର ଟିକେ କଳଙ୍କି ଲାଗି ଯାଇଛି, ତାଙ୍କ ବୋଲର ଖରାପ ହେଇଯାଇଛି, ଆଉ ତାଙ୍କ ଟାଙ୍କି ଫାଟି ଯାଇକି ତଳ ପଟୁ ତେଲ ଥପ ଥପ ହେଇକି ବୋହୁଛି। ମୋ ବାପା କୁଆଡେ ଯାଇପାରିବେନି, ଯା। ଇଏ ଚମ୍ପେଇ, ଇଏ ଦେଖୁଛ ତ ତମ ଗୁଣବନ୍ତିଆ ପୁଅକୁ? ତୋ ବାପାର କଣ ଟାଙ୍କି ଫାଟି ଯାଇଛି, ତେଲ ଥପ ଥପ ହେଇକି ବୋହୁଛି। କୁଳାଙ୍ଗର କିଏ ଉଠିବଟି, ବାଡି କୁଆଡେ ଗଲା? ଓଇରେ କୁଳାଙ୍ଗାର। ବାପା ଲୋ, ମୋର ଭୁଲ ହେଇଗଲା। ମୁଁ କଣ କହୁଥିଲି? ମତେ ତ ମମି କହିଲା କହିବାକୁ, ମୋର କଣ ଅଛି? ଚର ହର୍ଷଉଛୁ ତାରେ ବାପା ତୁ।